हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज डिसेंबर 31 तारीख चलंतु जानि नबा आज दिनर सबकिछि टॉप न्यूज अपडेट देश विदेश ठू आरंभ करी ओडिसार समस्त गुरुत्वपूर्ण खबर जानि परिबे सेथिपाई आपणको अनुरोध भिडियोटी शेष जाए निश्चय देखिबे भिडियोकु लाइक करिबे जहाद्वारा आज दिनर सबकिछि टॉप न्यूज अपडेट जानि परिबे। परवर्ती खबर मुख्यमंत्री नवीन पटनायक अध्यक्षतारे बसिथिबा राज्य कैबिनेट बैठक रे 13 प्रस्ताव उपरे मोहर बाजिछि। 38 वर्ष को बढ़िला सरकारी चाकरी बयस सीमा 32 वर्ष रु 38 वर्ष को चाकरी बयस सीमा बढ़ाई दिया जाइछि। 2024 वर्ष रे निजुक्ति निमन्ते एहा लागू हबो बोली खबर मिलिछि। परवर्ती खबर 22 तारीख रे दीपावली पालिबाकु कहिले प्रधानमंत्री नरेन्द्र मोदी। आसंता जानुआरी 22 तारीख रे अयोध्या रे हबो रामलल्लांक प्राण प्रतिष्ठा उत्सव। एही दिन पूरा देशवासी दीपावली पालन करने पर प्रधानमंत्री अपील करिसंती। निज निज घरे भगवान राम को नारे दीप जाली देशवासी को अनुरोध करिसंती प्रधानमंत्री नरेन्द्र मोदी बोली खबर मिली। परवर्ती खबर वीडियो कॉन्फ्रेंस माध्यम रे मुख्यमंत्री नवीन पटनायक नवरंगपुर जिले पार्वती गिरी रे 11 बृहत उठा जलसेचन प्रकल्पर शिलान्यास करिसंती। सरकार 1272 कोटी टंका खर्च करिसंती। सेबडे एही बृहत उठा जलसेचन माध्यम रे 19600 हेक्टर चाष जमी को जलसेचन सुविधा मिलिबो जहाद्वारा चाषी माने उपकृत हेबे बोली खबर मिलिछि। परवर्ती खबर अयोध्या धाम स्टेशन रो उद्घाटन कले प्रधानमंत्री नरेन्द्र मोदी। एही रेल स्टेशन रे 240 कोटी टंका खर्च करा जायथिबा बेले अत्याधुनिक सुविधा सुजोग रहिछि। एही रेल स्टेशन समस्तंक पई उद्दिष्ट हबो बोली प्रधानमंत्री नरेन्द्र मोदी कहिथिबार खबर मिलिछि। परवर्ती खबर ओडिसा रे नुवा वर्षा आरंभ रो विभिन्न जिला रे वर्षा हबो। पश्चिमा झड़ प्रभाव रे वर्षा हबो बोली भुवनेश्वर पाणीपाग केन्द्र रो सूचना दिया जाइछि। सेबडे जनवरी प्रथम सप्ताह शेष बेलकु राज्य रो किछि जिला रे हालुका वर्षा हबो तेणु चासी भाई को सतर्क कराइछि पाणीपाग केन्द्र बोली खबर मिलिछि। परवर्ती खबर बैठक रे नवीन नेले बड़ निष्पत्ति। ओडिसार विभिन्न जिले में आकांक्षी पंचायत गठन करा जीवो। पंचायत स्तर रे भल काम करथिबा लोकन को स्वीकृति मिलिबो। प्रति पंचायत को 3 लाख टंका लेखाए आर्थिक सहायता प्रदान करा जीवो बोली नवीन पटनायक कैबिनेट बैठक रे निष्पत्ति नेथिबार खबर मिलिछि। परवर्ती खबर बजेट रे महिलांक पई नुवा योजना सीधासळख सुविधा प्रदान करा जीवो कारण आसंता वर्ष लोकसभा निर्वाचन हवाकु जाउथिबारु अर्थमंत्री निर्मला सीतारमण 2024 फेब्रुवारी 1 रे एक अंतरीण बजेट उपस्थापन करिवे। बजेट रे महिला मानक पई नुवा योजना आनिबे मोदी सरकार फळरे महिला को सीधासळख आर्थिक सहायता प्रदान करा जीवो बोली खबर मिलिछि। परवर्ती खबर युक्त 2 एवं विज्ञान विभाग रो वार्षिक परीक्षा सूची रे परिवर्तन करा जाइछि। मार्च 13 तारीख रे अनुष्ठित हवाकु थिबा भूगोल परीक्षा को मार्च 20 तारीख को स्थानांतरित करा जाइछि। उभय रेगुलर एवं एक्स रेगुलर छात्र छात्रीों पर परीक्षा घुंचिछि। एने CHSE पक्षर विज्ञप्ति प्रकाश पाइथिबार खबर मिलिछि। परवर्ती खबर ओडिशा पुलिस डीजी सुनील बंसल आज अवसर नेबे। तांको स्थान रे अरुण षडंगी को पुलिस महानिर्देशक भाव अतिरिक्त दायित्व प्रदान करिसंती सरकार। एने राज्य गृह विभाग पक्षर विज्ञप्ति प्रकाश पाइथिबार खबर मिलिछि। परवर्ती खबर अयोध्यारु गडिला अमृत भारत ट्रेन। सबुज पताका देखाई 2 अमृत भारत ट्रेन रो शुभारंभ करिसंती प्रधानमंत्री नरेन्द्र मोदी। सेहिपरि अयोध्या रे 15700 कोटी रो विभिन्न प्रकल्पर उद्घाटन ओ शिलान्यास करिसंती प्रधानमंत्री नरेन्द्र मोदी बोली खबर मिलिछि। परवर्ती खबर ओडिशा राज्य 22 कैरेट सुनार मूल्य 10 ग्राम प्रति 58680 टंका थिबा बेले 24 कैरेट सुनार मूल्य 10 ग्राम प्रति 64060 टंका रे पहुंच दिबार खबर मिलिछि। परवर्ती खबर पुरी रे जोर सोर रे चालीछि एसी शेड निर्माण काम। नुवा वर्षरु एही एसी शेड देई महाप्रभु को दर्शन पई जिबे श्रद्धालु। एसी शेड देई सिंहद्वार रे पहुंचिबे श्रद्धालु। मरीचिकोट छकरु सिंहद्वार पर्यंत एही एसी शेड निर्माण करा जाउथिबार खबर मिलिछि। अति खबर नुवा वर्ष रे भक्तंक श्रृंखलित दर्शन ओ सुरक्षा को गुरुत्व दियागला। पुरी सहर को जगिबे 90 प्लाटून पुलिस फोर्स। मरीचिकोट छक ठारु सिंहद्वार आड़क गाड़ी चलाचल बंद रहिबो। सेहिपरि दिव्यांग वरिष्ठ नागरिक ओ छोट पिलामानक पई स्वतंत्र व्यवस्था करा जिवो। आंबुलांस चलप्रचल पई ग्रीन करिडोर हबो बोली खबर मिलिछि।
ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଅଯୋଧ୍ୟାର ଏହି ଅତ୍ୟାଧୁନିକ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ 1450 କୋଟିରୁ ଅଧିକ ବ୍ୟୟରେ ବିକଶିତ ହୋଇଛି। ସପ୍ତାହକୁ 3 ଥର ଏହି ଏୟାରପୋର୍ଟରୁ ବିମାନ ଉଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆଉ 200 ଇଲେକ୍ଟ୍ରିକ୍ ବସ୍ କିଣିବେ ଓଡ଼ିଶା ସରକାର। ଏନେଇ ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥ ପ୍ରତିଷ୍ଠା ପାଇଁ ମିଳିବ 5 ଏକର ଜମି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏହି କ୍ୟାମ୍ପସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗତ 10 ବର୍ଷର ଶାସନ କାଳରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 3 ଗୁଣା ବୃଦ୍ଧି ଘଟିଛି। 2013-14 ଆର୍ଥିକ ବର୍ଷରେ 6.38 ଲକ୍ଷ କୋଟି ଟଙ୍କାର ପ୍ରତ୍ୟକ୍ଷ ଟିକସ ଆଦାୟ ହୋଇଥିଲା। ଏବେ 2022-23 ସୁଦ୍ଧା ତାହା 16.61 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ମୋଦି ସରକାରଙ୍କ 10 ବର୍ଷ ଶାସନ କାଳରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ବୃଦ୍ଧି ପାଇଥିବାର ଖବର ମିଳିଛି। ପ୍ରତି ଖବର ଆଗାମୀ 9 ବର୍ଷ ବିଶ୍ୱ ଜନସଂଖ୍ୟାରେ ଏକ ନୂଆ ରେକର୍ଡ ସ୍ଥାପନା କରିବ। ପରବର୍ତ୍ତୀ ଖବର ଆଗାମୀ 9 ବର୍ଷ ବିଶ୍ୱ ଜନସଂଖ୍ୟାରେ ଏକ ନୂଆ ରେକର୍ଡ ସ୍ଥାପନା କରିବ। ଚଳିତ ବର୍ଷ ବିଶ୍ୱ ଜନସଂଖ୍ୟାରେ ପାଖାପାଖି 7.5 କୋଟି ଲୋକଙ୍କ ବୃଦ୍ଧି ହୋଇଛି। ଏଣୁ ନୂଆ ବର୍ଷ ଦିନ ବିଶ୍ୱର ମୋଟ ଜନସଂଖ୍ୟା 8 ବିଲିୟନକୁ ଟପିଯିବ ବୋଲି ଖବର ମିଳିଛି। ଏହି ଖବର ଇସ୍ରୋର ବଡ଼ ଅଭିଯାନ ଜୈବିକ ଇନ୍ଧନ ନୁହେଁ, ଏବେ ପରମାଣୁ ଇନ୍ଧନ ଚାଳିତ ରକେଟ୍ ଲଞ୍ଚ କରିବ ଇସ୍ରୋ। ମଙ୍ଗଳ ଗ୍ରହକୁ ଇସ୍ରୋ ପଠାଇବ ପରମାଣୁ ଚାଳିତ ରକେଟ୍। ଏନେଇ ଇସ୍ରୋର ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। କାରଣ ଇସ୍ରୋ ଏବେ ସାରା ବିଶ୍ୱରେ ଆଗକୁ ବଢ଼ୁଛି ଚୀନ ପାକିସ୍ତାନକୁ ମାତ ଦେବା ପାଇଁ। ଏବେ ଇସ୍ରୋ ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ନୂଆ ବର୍ଷ ପୂର୍ବରୁ ବଡ଼ ଭେଟିଦେଲା ବ୍ୟାଙ୍କ। 2024 ନବବର୍ଷ ଆରମ୍ଭ ହେବା ପୂର୍ବରୁ ସ୍ଥାୟୀ ଜମାରେ ସୁଧହାର ବୃଦ୍ଧି କରିଛି ବ୍ୟାଙ୍କ ଅଫ୍ ବରୋଦା। ବିଭିନ୍ନ ବିଧିର FD ଉପରେ ସୁଧହାର 1.25% ବୃଦ୍ଧି କରିଛି ବ୍ୟାଙ୍କ। ଆଜିଠାରୁ ଏହି ନୂଆ ସୁଧହାର ଲାଗୁ ହୋଇଥିବାର ଖବର ମିଳିଛି। ଖବର 2024 ନିର୍ବାଚନ ପୂର୍ବରୁ BJDକୁ ଆହୁରି ସଶକ୍ତ କରାଉଛନ୍ତି BJD ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ସାଂସଦ ମାନସ ମଙ୍ଗରାଜକୁ ସମ୍ବଲପୁରର ଦାୟିତ୍ୱ, ସମ୍ବଲପୁର ସଂସଦୀୟ କ୍ଷେତ୍ର BJD ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି BJD ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପ୍ରତି ଖବର BJD ବିରୋଧରେ ଗାଁ ଗାଁକୁ ଯିବ BJP, ଓଡ଼ିଶା ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବ ନବୀନ ସରକାରଙ୍କ ବିଫଳତା। January 5 ପରେ ଜୋରଦାର ହେବ ସଂଘର୍ଷ। ସେବଡ଼େ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଘର ବଣ୍ଟନ ହେବ। ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟିଏ ଗୋଟିଏ ଘରର ଦାୟିତ୍ୱ ଦିଆଯିବ। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ BJDକୁ ହରାଇବା ପାଇଁ BJP ଆରମ୍ଭ କରିଛି ନୂଆ ପ୍ରସ୍ତୁତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ବିଳମ୍ବରେ ଆସିଲେ ବନ୍ଦ ହେବ ଦରମା ଟଙ୍କା। ଏଣିକି ଅଫିସକୁ ବିଳମ୍ବରେ ଆସିଲେ ଆଉ ତ୍ରାହି ନାହିଁ। କାରଣ ଏଣିକି ବିଳମ୍ବ କଲେ କର୍ମଚାରୀଙ୍କ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ବିଳମ୍ବ କଲେ କଟିବ ଦରମା ଟଙ୍କା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ 147 ନିର୍ବାଚନ ମଣ୍ଡଳୀରୁ 6 ଲକ୍ଷ ଲୋକଙ୍କୁ ବସ୍ରେ ଆଣି ପରିକ୍ରମା ପ୍ରକଳ୍ପ ଦେଖାଇବେ ଓଡ଼ିଶା ସରକାର। ମାସେ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରତିଦିନ 20,000 ଲୋକଙ୍କୁ ପରିକ୍ରମା ପ୍ରକଳ୍ପ ଦେଖାଇବା ପାଇଁ ସରକାର ଯୋଜନା କରିଥିବାର ଖବର ମିଳିଛି। ସେହିପରି ଲୋକମାନଙ୍କୁ ପୁରୀରେ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କରିପାରିବେ ମହିଳା, TTB କରିପାରିବେ ନାହିଁ ବାହାର। ଭାରତୀୟ ରେଳର ଏଭଳି ଏକ ନିୟମ ମଧ୍ୟ ରହିଛି। ରେଲୱେର ନିୟମ ଅନୁସାରେ କୌଣସି ମହିଳା ଏକା ଯାତ୍ରା କରୁଛନ୍ତି ଏବଂ ତାଙ୍କ ପାଖରେ ଟିକେଟ୍ ନାହିଁ, ତେବେ TTE ମହିଳାଙ୍କୁ ଟ୍ରେନ୍ରୁ ବାହାର କରିପାରିବେ ନାହିଁ। ତେବେ ମହିଳା ଜଣକ ଚାହିଁଲେ ଜୋରିମନା ଦେଇ ଆଗକୁ ଯାତ୍ରା କରିପାରିବେ। ତେବେ ଯଦି ମହିଳାଙ୍କ ପାଖରେ ଟଙ୍କା ନଥାଏ କ'ଣ ହେବ? ଏଭଳି ସ୍ଥିତିରେ ମଧ୍ୟ ଟ୍ରେନ୍ରୁ ମହିଳାଙ୍କୁ ବାହାର କରିପାରିବେ ନାହିଁ TTE। ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 1998 ଏହି ନିୟମ ପ୍ରଣୟନ କରିଛି ଭାରତୀୟ ରେଳ ବିଭାଗ। ଏଥିରେ କୁହାଯାଇଛି ଯେ ଏକାକୀ ଜଣେ ମହିଳାଙ୍କୁ ଯେକୌଣସି ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇଦେବା ଉଚିତ ନୁହେଁ। ଅର୍ଥାତ୍ ଯଦି ମହିଳା ଜଣକ ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏକାକୀ, ତେବେ ତାଙ୍କୁ
ଟିଟି ମଧ୍ୟ ଏବେ ଟ୍ରେନରୁ ବାହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବନ୍ଦ ହେବନି ସେୟାର ମାର୍କେଟ, କିନ୍ତୁ ବନ୍ଦ ରହିବ ବ୍ୟାଙ୍କ। ସେପଟେ ନୂତନ ବର୍ଷ ଆରମ୍ଭ ପାଇଁ କେବଳ କିଛି ଘଣ୍ଟା ବାକି ରହିଛି। ସୋମବାର ଠାରୁ ନୂଆ ବର୍ଷ ବିଷୟରେ ଅନେକ ପ୍ରକାର ପ୍ରଶ୍ନ ଲୋକଙ୍କ ମନରେ ଆସିବ, କିନ୍ତୁ ନୂଆ ବର୍ଷରେ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ରହିବ କିନ୍ତୁ ନୂଆ ବର୍ଷରେ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ କିନ୍ତୁ ନୂଆ ବର୍ଷରେ ସେୟାର ମାର୍କେଟ ବନ୍ଦ ରହିବ ନାହିଁ। ଏନେଇ RBI ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଖବର ମିଳିଛି। January 15 ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି RBI ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠାରୁ ପରିବର୍ତ୍ତନ ହେବ LPG ଗ୍ୟାସର ଦାମ, ଶସ୍ତା ହୋଇପାରେ ଘରୋଇ LPG ଗ୍ୟାସ ଦାମ। କାରଣ ପ୍ରତ୍ୟେକ ମାସ 1 ତାରିଖରେ ଭାରତୀୟ ତୈଳ କମ୍ପାନୀମାନେ LPG ଗ୍ୟାସ ଦର ନିର୍ଦ୍ଧାରିତ କରିଥାନ୍ତି। ପୂର୍ବରୁ କମର୍ସିଆଲ ଗ୍ୟାସ ଦର ବୃଦ୍ଧି ଏବଂ ମହଙ୍ଗା ହୋଇଥିବା ବେଳେ କିଛି ଦିନ ହେଲାଣି ଘରୋଇ LPG ଦାମ ଶସ୍ତା ହୋଇନି। ଚଳିତ ମାସ 1 ତାରିଖ 2024 January 1 ଘରୋଇ LPG ଦାମରେ 10-20 ଟଙ୍କା ହ୍ରାସ କରିପାରନ୍ତି ଭାରତୀୟ ତୈଳ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାତା ବନ୍ଦ ପାଇଁ ଭାରତୀୟ ଧନୀ ଲୋକଙ୍କୁ କହିଲେ ବିଦେଶୀ ବ୍ୟାଙ୍କ। ସେପଟେ ଧନୀ ଭାରତୀୟମାନଙ୍କ ଲାଗି ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ବଡ଼ ବଡ଼ ବିଦେଶୀ ବ୍ୟାଙ୍କ ସେମାନଙ୍କ ଧନୀ ଗ୍ରାହକମାନଙ୍କୁ ଖାତା ବନ୍ଦ କରିବା ଲାଗି କହିଛନ୍ତି। ବ୍ରିଟେନର 2ଟି, ଗୋଟିଏ ସ୍ୱିସ୍ ବ୍ୟାଙ୍କ ଓ UAE ଗୋଟିଏ ବ୍ୟାଙ୍କ ଭାରତୀୟମାନଙ୍କୁ ଖାତା ବନ୍ଦ କରିବା ପାଇଁ କହିଥିବାର ଖବର ମିଳିଛି। ବିଦେଶରେ ବ୍ୟାଙ୍କ ଖାତା ଖୋଲିଥିବା ଭାରତୀୟମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଅନୁମୋଦନ, ଏଥର କର୍ତ୍ତବ୍ୟ ପଥରେ ମହିଳା ସଶକ୍ତିକରଣ। ସେପଟେ 2024 ସାଧାରଣତନ୍ତ୍ର ଦିବସ ପରେଡ଼ରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ। ଲଗାତାର 3 ବର୍ଷ ହେଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ଚୟନ ହୋଇପାରିନଥିବା ବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥର ମହିଳା ସଶକ୍ତିକରଣ ବିଷୟ ଆଧାରିତ ରଘୁରାଜପୁର ପଟ୍ଟଚିତ୍ରକୁ ଦର୍ଶାଇବ। ଦିଲ୍ଲୀରେ ମହିଳା ସଶକ୍ତିକରଣ ଦେଖିବ ସାରା ଦେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ, ବସ୍ ଗାଡ଼ିଠୁ ଆରମ୍ଭ କରି ସ୍କୁଲ କଲେଜ ବନ୍ଦ ରହିବ, ଟ୍ରେନ ଚଳାଚଳ ପ୍ରଭାବିତ ହେବ। ଆଜି ଆଦିବାସୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସାରନା ଧର୍ମକୁ ସ୍ୱୀକୃତି ପ୍ରଦାନ ଦାବିରେ ଆଜି ସାରା ଭାରତ ବନ୍ଦ ଡାକରା ଦେଇଛି ଆଦିବାସୀ ସଂଗଠନ। ଆଦିବାସୀ ସଂଗଠନର ପାଖାପାଖି 15 କୋଟି ଆଦିବାସୀ ଆଜି ଭାରତ ବନ୍ଦ ଡାକରା ଦେଇଥିବାର ଖବର ମିଳିଛି। ବିଶେଷ କରି ଏହି ଭାରତ ବନ୍ଦର ପ୍ରଭାବ ଆଦିବାସୀ ରାଜ୍ୟରେ ପଡ଼ିବ ବୋଲି ଖବର ମିଳିଛି। ମଧ୍ୟପ୍ରଦେଶଠୁ ଆରମ୍ଭ କରି ଛତିଶଗଡ଼, ରାଜସ୍ଥାନଠୁ ଆରମ୍ଭ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ମଧ୍ୟ ଏହି ବନ୍ଦର ପ୍ରଭାବ ପଡ଼ିବ। ଭାରତ ବନ୍ଦ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ଆଜି ଗାଡ଼ି ବସ୍ ଚଳାଚଳ ବନ୍ଦ ରହିପାରେ। ସେହିପରି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିପାରେ। ତାହା ସହିତ ଟ୍ରେନ ଚଳାଚଳ ପ୍ରଭାବିତ ହେବ ବୋଲି ଖବର ମିଳିଛି। ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ଦେଶର ପାଖାପାଖି 15 କୋଟି ଆଦିବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ହୋମ୍ ଲୋନ୍ ନେଉଛନ୍ତି ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। SBIର ହୋମ୍ ଲୋନ୍ ଛାଡ଼ର ଡେଡ୍ଲାଇନ୍ ଆଜି ଶେଷ ତାରିଖ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହୋମ୍ ଲୋନ୍ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହା 65 ଆଧାର ପଏଣ୍ଟ BPS ପର୍ଯ୍ୟନ୍ତ ରିହାତି ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ କାଳିଆ ହିତାଧିକାରୀଙ୍କ ପିଲାକୁ ମିଳିବ ଏବେ ଛାତ୍ରବୃତ୍ତି ଟଙ୍କା, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାଙ୍କୁ ଏବେ ମିଳିବ କାଳିଆ ଛାତ୍ରବୃତ୍ତି ଟଙ୍କା। PG ପାଇଁ ସର୍ବାଧିକ 2 ବର୍ଷ ଓ PhD ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି ଟଙ୍କା ମିଳିବ। ITI ଟ୍ରେଡର ଛାତ୍ରଛାତ୍ରୀ ମଧ୍ୟ ଏବେ ବୃତ୍ତି ଟଙ୍କା ପାଇବେ। PG, UG ଓ PhD ଶିକ୍ଷାନୁଷ୍ଠାନରେ ମାସିକ ହଷ୍ଟେଲ ଖର୍ଚ୍ଚ 1200 ଟଙ୍କା ମିଳିବ। ଡିପ୍ଲୋମା, ପଲିଟେକ୍ନିକ ଓ ITI ପିଲାଙ୍କ ମାସିକ ହଷ୍ଟେଲ ଖର୍ଚ୍ଚ 1000 ଟଙ୍କା ମିଳିବ। ଯେଉଁମାନେ
କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କର ପିଲାଙ୍କୁ ଏବେ କାଳିଆ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ। ସେହିପରି ପିଜି ଇଜି ପିଏଚ୍ଡି ଶିକ୍ଷାନୁଷ୍ଠାନରେ ମାସିକ ହଷ୍ଟେଲ ଖର୍ଚ୍ଚ ଛାତ୍ରଛାତ୍ରୀଙ୍କୁ 1200 ଟଙ୍କା ମିଳିବ। ଡିପ୍ଲୋମା ପଲିଟେକ୍ନିକ ଓ ଆଇଟିଆଇ ପିଲାଙ୍କୁ ମାସିକ ହଷ୍ଟେଲ ଖର୍ଚ୍ଚ ବାବଦରେ 1000 ଟଙ୍କା ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀଙ୍କର ପିତାମାତା କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେହି ଛାତ୍ରଛାତ୍ରୀଙ୍କୁ ଏବେ କାଳିଆ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ। ତାହା ସହିତ ପୂର୍ବରୁ କେବଳ ସରକାରୀ ସ୍କୁଲ କିମ୍ବା କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା, ଏବେ ଘରୋଇ କଲେଜରେ ମଧ୍ୟ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ଯୋଜନାର ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଛାତ୍ରବୃତ୍ତି ଯୋଜନାରେ ବଡ଼ ପରିବର୍ତ୍ତନ କରିଥିବାର ଖବର ମିଳିଛି। ଗୋଷ୍ଠୀ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।